ବନ୍ଧୁମାନେ, ଭାରତକୁ ଏବେ ସବୁଠାରୁ ଚିନ୍ତାଜନକ ଏକ ବିଷୟ ଦେଶସାରା ଜୋରରେ ଶୁଣାଯାଉଛି। ରୁଷିଆ ନିରନ୍ତର ଚେତାବନୀ ଦେଉଛି। ଆମେରିକା ଉପରେ ଆଖି ବନ୍ଦ କରି ପୂର୍ଣ୍ଣ ଭରସା ରଖିବା ଶେଷରେ ଆତ୍ମହତ୍ୟା ସମାନ। କିନ୍ତୁ ଭାରତ ସେହି ଚେତାବନୀଗୁଡ଼ିକୁ ପୂରାପୂରି ଅଣଦେଖା କରି ଆଗକୁ ବଢ଼ିଛି। କିନ୍ତୁ ଖଡ଼ାଖଡ଼ ଏକା ଥାଏ। ଏକଦା ଆଗରେ ଆମେରିକା ଭାରତକୁ ଠକିଥିବାର ଇତିହାସ ରହିଛି। ତଥାପି ଭାରତ ଏଥର ସବୁକିଛି ଠିକ୍ ହେବ ବୋଲି ଆଶା କରିଥିଲା। କିନ୍ତୁ ସେହି ଭରସାର ମୂଲ୍ୟ ଏବେ ବହୁତ ବଡ଼ ହୋଇଛି। ଏହା ଭାରତର ପ୍ରତିରକ୍ଷା ବ୍ୟବସ୍ଥାରେ ଏକ ବଡ଼ ହଲଚଲ ସୃଷ୍ଟି କରିଛି। ଭାରତର ଗର୍ବ, ଭାରତର ଶାନ୍, ଭାରତର ଭବିଷ୍ୟତ ବୋଲି କୁହାଯାଉଥିବା ତେଜସ୍ MK2 ଉପରେ ଏବେ ସବୁଠାରୁ ବଡ଼ ସଙ୍କଟ ଆସିପଡ଼ିଛି। ଏହି ବିମାନର ଇଞ୍ଜିନ୍ ପାଇଁ ଭାରତ ଆମେରିକାକୁ ବାଛିଥିଲା। ଚୁକ୍ତିରେ ସ୍ପଷ୍ଟ କୁହାଯାଇଥିଲା 80% ଟେକ୍ନୋଲୋଜି ଟ୍ରାନ୍ସଫର ଭାରତକୁ ଦେବାକୁ ହେବ, କେବଳ 20% ଆମେରିକା ନିଜ ପାଖରେ ରଖିବ। ପ୍ରଥମେ ଶୁଣିବାକୁ ଏହା ଏକ ଅଦ୍ଭୁତ ଚୁକ୍ତି ଲାଗୁଥିଲା। କିନ୍ତୁ ପ୍ରକୃତ ଖେଳ ସବୁ ସେହି 20%ରେ ଲୁଚି ରହିଥିଲା। ଆମେରିକା ଅତି ଚତୁରତାର ସହ ଭାରତକୁ ଏକ ଜାଲରେ ଫସାଇ ଦେଇଥିଲା। ଫଳସ୍ୱରୂପ ଭାରତ ପାଖରେ 80% ଟେକ୍ନୋଲୋଜି ଥାଇ ମଧ୍ୟ ପ୍ରକୃତ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଆମେରିକାର ହାତକୁ ଚାଲିଗଲା। ପ୍ରକୃତ ରହସ୍ୟ ଲୁଚି ରହିଛି ଫାଡେକ୍ ଫୁଲ୍ ଅଥରିଟି ଡିଜିଟାଲ ଇଞ୍ଜିନ୍ କଣ୍ଟ୍ରୋଲ ନାମକ ଟେକ୍ନୋଲୋଜିରେ। ଏହା କେବଳ ଏକ ସାଧାରଣ ଟେକ୍ନୋଲୋଜି ନୁହେଁ, ଇଞ୍ଜିନ୍ର ମସ୍ତିଷ୍କ ସମାନ। ଇଞ୍ଜିନ୍ର ପ୍ରତ୍ୟେକ ନିଶ୍ୱାସ, ପ୍ରତ୍ୟେକ ହୃଦସ୍ପନ୍ଦନ, ପ୍ରତ୍ୟେକ ଶକ୍ତିସ୍ତର ସବୁ ଏହି ଫାଡେକ୍ ଉପରେ ନିର୍ଭର କରେ। କିନ୍ତୁ ଆମେରିକା ଏହି ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଭାରତକୁ ଦେବାକୁ ସୂକ୍ଷ୍ମ ଭାବେ ମନା କରିଦେଇଛି। ଏହାର ଅର୍ଥ ସ୍ପଷ୍ଟ, ତେଜସ୍ MK2 ବିମାନ ଭାରତର ହେବ, କିନ୍ତୁ ତାର ମସ୍ତିଷ୍କ, ଆତ୍ମା ଆମେରିକାର ହାତରେ ବନ୍ଦୀ ହୋଇ ରହିବ। ଏବେ ସେହି ଭୟଙ୍କର ମୁହୂର୍ତ୍ତଟିକୁ ଗଭୀର ଭାବେ କଳ୍ପନା କରନ୍ତୁ। ଆକାଶରେ ପୂର୍ଣ୍ଣ ବେଗରେ ଶତ୍ରୁ ଉପରେ ଆକ୍ରମଣ କରିବାକୁ ଯାଉଥିବା ତେଜସ୍ MK2, କିନ୍ତୁ ହଠାତ୍ ହଜାର ହଜାର କିଲୋମିଟର ଦୂରରେ ବସିଥିବା ଆମେରିକା ଗୋଟିଏ ବଟନ୍ ଦବାଇଲେ। ଭାରତର ଗର୍ବ, ଶୌର୍ଯ୍ୟ ସେଇଠାକାରେ ପକ୍ଷୀ ପରି ଡେଣା କାଟି ହୋଇଯିବ। ଇଞ୍ଜିନ୍ ବନ୍ଦ ହୋଇଯିବ, ବିମାନ ଅକାମୀ ହୋଇଯିବ, ପାଇଲଟଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିବ। ଏହା ହିଁ ଆମେରିକାର ଦୁଷ୍ଟ କିଲ୍ସ, ଏକ ଅଦୃଶ୍ୟ ଅସ୍ତ୍ର। ଦେଖିବା ଦୂରର କଥା, ବୁଝିବା ମଧ୍ୟ କଷ୍ଟକର। ଏଠି ଏହି ଖେଳ ଆହୁରି ଭୟଙ୍କର ହୋଇଯାଏ। ଯଦି ଇଞ୍ଜିନ୍ର ଶକ୍ତି ସମ୍ପୂର୍ଣ୍ଣ ଆମେରିକାର ନିୟନ୍ତ୍ରଣରେ ରହେ, ତେବେ ଭାରତର ପ୍ରତ୍ୟେକ ତେଜସ୍ MK2 ବିମାନ କେବେ ଉଡ଼େ, କେଉଁଠିକୁ ଯାଏ, କେତେ ସମୟ ଆକାଶରେ ରହେ, ସବୁ ଆମେରିକାର ଆଖି ଆଗରେ ରହିବ। ଭାରତ ଯେତେ ଗୁପ୍ତ ରଣନୀତି ତିଆରି କଲେ ମଧ୍ୟ ପ୍ରତ୍ୟେକ ଗତିବିଧିର ସୂଚନା ସିଧା ୱାଶିଂଟନର ଡେସ୍କକୁ ପହଞ୍ଚିବ। ଏବେ ଏକ ମୁହୂର୍ତ୍ତ ଗଭୀର ଭାବେ ଚିନ୍ତା କରନ୍ତୁ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ଭାରତ ତାର ତେଜସ୍ MK2 ଗୁଡ଼ିକୁ ମୁହାଁମୁହିଁ ଯୁଦ୍ଧରେ ନିୟୋଜନ କରିଛି। କିନ୍ତୁ ଆମେରିକା ଆଦେଶ ଦେଉଛି, ଅଟକି ଯାଅ। ଯଦି ଭାରତ ସେହି ଆଦେଶକୁ ଅସ୍ୱୀକାର କରେ, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ବିମାନଗୁଡ଼ିକର ଇଞ୍ଜିନ୍ରେ ଆଭ୍ୟନ୍ତରୀଣ ତ୍ରୁଟି ସୃଷ୍ଟି ହୋଇପାରେ, ସେଗୁଡ଼ିକ ଆକାଶରେ ହିଁ ଖସିପଡ଼ିବ। ଏହା କେବଳ କଳ୍ପନା ନୁହେଁ, ଜର୍ମାନୀ ଓ ୟୁରୋପର ଅନେକ ଦେଶ ଏହା ପୂର୍ବରୁ ଚେତାବନୀ ଦେଇଛନ୍ତି। ଆମେରିକା ତାର ଯୁଦ୍ଧ ବିମାନଗୁଡ଼ିକରେ ଏଭଳି ଟେକ୍ନୋଲୋଜି ଲୁଚାଇ ରଖିଛି, ତାର ରହସ୍ୟ କେବଳ ଆମେରିକା ପାଖରେ ହିଁ ରହୁଛି। ଏବେ ପ୍ରଶ୍ନ ହେଉଛି, ଯଦି ଏକ ଯୁଦ୍ଧ ବିମାନର ପ୍ରକୃତ ଶକ୍ତି ତାର ଇଞ୍ଜିନ୍ ହେଉଛି, ତେବେ ସେହି ଇଞ୍ଜିନ୍କୁ ଶତ୍ରୁର ହାତରେ ବନ୍ଦୀ କରାଗଲେ ସେ ବିମାନର ଶକ୍ତିର କ'ଣ ଉପଯୋଗ? ତେଜସ୍ MK2 ଯେତେ ଆଧୁନିକ ହେଉନା କାହିଁକି, ଯଦି ତାର ହୃଦୟ ଓ ମସ୍ତିଷ୍କ ଆମେରିକାର ଅଧୀନରେ ରହେ, ତେବେ ସେ ପ୍ରକୃତରେ ଭାରତର ହେବ ନା ଆମେରିକାର କଠପୁତଳି ହୋଇଯିବ। ଭାରତ ଆଗରେ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏହା, ଆମେ ପୁଣି ସେହି ଐତିହାସିକ ଭୁଲକୁ ପୁନରାବୃତ୍ତି କରିବା ନା ଏଥର ସେହି ଜାଲକୁ 30 ବଲମ୍ବୀ ଶକ୍ତି ସହ ଆକାଶକୁ ପୂରାପୂରି ନିଜର କରିବା।
ଉତ୍ତର ସମୟ ହିଁ ଦେବ। କିନ୍ତୁ ବର୍ତ୍ତମାନର ସତ୍ୟ ହେଉଛି ତେଜସ୍ MK2ର ଭବିଷ୍ୟତ ଏକ ଭୟଙ୍କର ଷଡ଼ଯନ୍ତ୍ରର ଜାଲରେ ଖସି ରହିଛି। ଏହି କାହାଣୀ ଏଠାରେ ଶେଷ ହେଉନାହିଁ। ପ୍ରକୃତ ରହସ୍ୟ ଆହୁରି ଗଭୀରରେ ଲୁଚି ରହିଛି। ଯଦି ଆମେରିକା ତେଜସ୍ MK2 ଇଞ୍ଜିନ୍ ଉପରେ ଏଭଳି ନିୟନ୍ତ୍ରଣ ହାସଲ କରେ, ତେବେ ଏହା କେବଳ ଆଜିର ସମସ୍ୟା ନୁହେଁ। ଆସନ୍ତା କାଲି ଯେତେବେଳେ ଭାରତ ତାର ଦେଶୀ ଯୁଦ୍ଧ ବିମାନଗୁଡ଼ିକୁ ବଡ଼ ପରିମାଣରେ ନିୟୋଜନ କରିବ, ପ୍ରତ୍ୟେକ ବିମାନ ସହ ଏକ ଅଦୃଶ୍ୟ ଆମେରିକୀୟ ଛାୟା ଆକାଶରେ ଘୂରିବ। ଏହି ଛାୟା କେବଳ ଇଞ୍ଜିନ୍ ଅଟକାଇବାରେ ସୀମିତ ନୁହେଁ, ଭାରତର ଯୁଦ୍ଧ ରଣନୀତି, ଯୋଜନା ଓ ଭବିଷ୍ୟତ ଶକ୍ତିକୁ ମଧ୍ୟ ଜୋରରେ ଧରି ରଖିବ। ଏଠାରେ ଆଉ ଏକ ଗଭୀର ଚାଲ୍ ସ୍ପଷ୍ଟ ଦେଖାଯାଏ। ଆମେରିକାକୁ ଭଲ ଭାବେ ଜଣା, ଆଗାମୀ ବର୍ଷଗୁଡ଼ିକରେ ଭାରତ ଏସିଆରେ ସବୁଠାରୁ ବଡ଼ ପ୍ରତିରକ୍ଷା ବଜାର ହେବ। ଚୀନର ଚ୍ୟାଲେଞ୍ଜ ଓ ପାକିସ୍ତାନର ଷଡ଼ଯନ୍ତ୍ର ମଝିରେ ଭାରତ ଅସ୍ତ୍ରଶସ୍ତ୍ରରେ ସବୁଠାରୁ ଅଧିକ ନିବେଶ କରିବ। ଏଭଳି ସମୟରେ ଆମେରିକାର ଉଦ୍ଦେଶ୍ୟ ସ୍ପଷ୍ଟ, ଭାରତକୁ କେବେ ମଧ୍ୟ ପୂର୍ଣ୍ଣ ସ୍ୱାବଲମ୍ବୀ ହେବାକୁ ନ ଦେବା, ଯାହା ଫଳରେ ଭାରତ ସବୁବେଳେ କୌଣସି ନା କୌଣସି ରୂପରେ ଆମେରିକା ଉପରେ ନିର୍ଭର କରି ରହିବ। ଏହି ଇଞ୍ଜିନ୍ ଚୁକ୍ତି କେବଳ ଟେକ୍ନୋଲୋଜିର କଥା ନୁହେଁ, ଆଗାମୀ ଦଶନ୍ଧିଗୁଡ଼ିକରେ ଭାରତକୁ ସାଙ୍କୁଳିରେ ବାନ୍ଧି ରଖିବାର ଏକ ଦୀର୍ଘକାଳୀନ ରଣନୀତି। ଆଉ ଏକ ବିପଦ ଆହୁରି ଗଭୀର ଓ ରାଜନୈତିକ। ଯଦି ସମ୍ପୂର୍ଣ୍ଣ ଶକ୍ତର ଆମେରିକାର ହାତରେ ରହେ, ତେବେ ଏହା କେବଳ ଭାରତର ସୈନ୍ୟ ଶକ୍ତିକୁ ନିରୀକ୍ଷଣ କରିବ ନାହିଁ, ଏହା ମାଧ୍ୟମରେ ଭାରତର କୂଟନୀତିକ ନୀତି ଉପରେ ମଧ୍ୟ ଚାପ ପକାଇବ। ଭବିଷ୍ୟତରେ ଯଦି ଭାରତ ଆମେରିକାର ହିତ ବିରୁଦ୍ଧରେ ନୀତି ଗ୍ରହଣ କରେ, ଯେମିତି ରୁଷିଆ ସହ ଆହୁରି ପ୍ରତିରକ୍ଷା ଚୁକ୍ତି କିମ୍ବା ଇରାନ ସହ ଇନ୍ଧନ ଚୁକ୍ତି, ଆମେରିକା ଏହି ସଫ୍ଟୱେର୍କୁ ଏକ ଚାପ ଅସ୍ତ୍ର ଭାବେ ବ୍ୟବହାର କରିବ। ଅର୍ଥାତ୍ ତେଜସ୍ MK2 କେବଳ ଆକାଶରେ ଉଡୁଥିବା ବିମାନ ନୁହେଁ, ରାଜନୈତିକ ଚୁକ୍ତିଗୁଡ଼ିକରେ ଆମେରିକାର ଅଦୃଶ୍ୟ ମୋହରା ହୋଇପାରେ। ସବୁଠାରୁ ଭୟଙ୍କର ସମ୍ଭାବନା ହେଉଛି ଭାରତ ଏହି ତିକ୍ତ ସତ୍ୟକୁ ବହୁତ ବିଳମ୍ବରେ ବୁଝିବ। ଯୁଦ୍ଧ ଆରମ୍ଭ ହେବା ଦିନ ଯଦି ତେଜସ୍ MK2 ଗୁଡ଼ିକ ହଠାତ୍ ଆକାଶରେ ଅଟକି ଯାଆନ୍ତି, ତେବେ ଆମେ ବୁଝିବୁ ଏହି ଚୁକ୍ତି ପ୍ରକୃତରେ ଭବିଷ୍ୟତ ଯୁଦ୍ଧ କ୍ଷେତ୍ରରେ ପରାଜୟର ବୀଜ ବୁଣିଛି। ସେତେବେଳେ ପ୍ରଶ୍ନ ଉଠିବ, ଭାରତ ତାର ବାୟୁସେନାକୁ ଏଭଳି ଟେକ୍ନୋଲୋଜିକାଲ ବନ୍ଧନକୁ ଠେଲି ଦେଇଛି କି ଯେଉଁଠି ତାର ସ୍ୱାଧୀନତା କେବଳ ନାମମାତ୍ର ରହିଛି। ଅନେକ ବିଶେଷଜ୍ଞ ଏବେଠାରୁ ଅନୁମାନ କରୁଛନ୍ତି, ଯଦି ଭାରତ ଏବେ ମଧ୍ୟ ପଥ ପରିବର୍ତ୍ତନ ନ କରେ, ତେବେ ଏହା କେବଳ ତେଜସ୍ MK2ରେ ସୀମିତ ନୁହେଁ, ଆଗାମୀ ଦେଶୀ ପ୍ରୋଜେକ୍ଟଗୁଡ଼ିକରେ ମଧ୍ୟ ଆମେରିକା ଏଭଳି ଡିଜିଟାଲ ତାଲା ଲଗାଇବ। ସେତେବେଳେ ଭାରତ ପାଖରେ ସବୁଠାରୁ ଆଧୁନିକ ଯୁଦ୍ଧ ବିମାନ ଥାଇପାରେ, କିନ୍ତୁ ସେଗୁଡ଼ିକର ଚାବି ୱାଶିଂଟନର ପକେଟରେ ରହିବ। କାହାଣୀର ଶେଷରେ ଏକ ବିଷୟ ଚିନ୍ତା କରାଯାଉ, ଭାରତ ତାର ଭବିଷ୍ୟତ ଆକାଶକୁ ଜିତିବା ବଦଳରେ ତାକୁ ବନ୍ଧା ପକାଇ ଦେଇଛି କି? ନା, ଏବେ ମଧ୍ୟ ସମୟ ଅଛି ଏହି ଜାଲକୁ ଚିରି ତାର ପ୍ରକୃତ ଡେଣାରେ ଉଡ଼ିବାକୁ। ଭବିଷ୍ୟତ ଆଡ଼କୁ ଚାହିଁଲେ ଚିତ୍ରଟି ଆହୁରି ରହସ୍ୟମୟ ଓ ଭୟଙ୍କର ଲାଗୁଛି। କାରଣ ଏହି ଇଞ୍ଜିନ୍ ବିବାଦ କେବଳ ଏକ ଟେକ୍ନୋଲୋଜିକାଲ ସମସ୍ୟା ନୁହେଁ, ଆଗାମୀ ଯୁଦ୍ଧଗୁଡ଼ିକର ଦିଗ ନିର୍ଣ୍ଣୟ କରୁଥିବା ଏକ ନିର୍ଣ୍ଣାୟକ ମୋଡ଼ ହୋଇପାରେ। 2030 ଦଶନ୍ଧିରେ ଯେତେବେଳେ ଭାରତ ତାର ତେଜସ୍ MK2 ଓ ଭବିଷ୍ୟତ ଦେଶୀ ଯୁଦ୍ଧ ବିମାନଗୁଡ଼ିକୁ ବଡ଼ ପରିମାଣରେ ନିୟୋଜନ କରିବ, ଏହି ପ୍ରଶ୍ନ ଆହୁରି ବଡ଼ ହେବ। ଏହି ବିମାନଗୁଡ଼ିକ ପ୍ରକୃତରେ ଭାରତର କି ଆମେରିକାର ଡିଜିଟାଲ ନିୟନ୍ତ୍ରଣରେ ଉଡୁଛନ୍ତି? ସେହି ସମୟରେ ଯୁଦ୍ଧଗୁଡ଼ିକ କେବଳ ମିସାଇଲ ଓ ବୋମାରେ ନୁହେଁ, ସଖତର ଓ ଡାଟା ଯୁଦ୍ଧରେ ମଧ୍ୟ ହେବ। ସେହି ମୋର୍ଚ୍ଚା ହିଁ ଭାରତ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ଭବିଷ୍ୟତରେ ଭାରତ ଓ ଚୀନ ସୀମାରେ ଉତ୍ତେଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଧରିନିଅନ୍ତୁ। ଭାରତୀୟ ବାୟୁସେନା ତାର ତେଜସ୍ MK2 ସ୍କ୍ୱାଡ୍ରନ୍‌ଗୁଡ଼ିକୁ ନିୟୋଜନ କରେ, କିନ୍ତୁ ବିମାନଗୁଡ଼ିକ ଶତ୍ରୁ ସୀମା ଆଡ଼କୁ ଯାଉଥିବା ବେଳେ ହଠାତ୍ ଇଞ୍ଜିନ୍‌ଗୁଡ଼ିକ ଅଚଳ ହୋଇଯାଏ। ପାଇଲଟମାନେ ଏହାକୁ ଟେକ୍ନିକାଲ ତ୍ରୁଟି ଭାବନ୍ତି, କିନ୍ତୁ ପ୍ରକୃତରେ ହଜାର ହଜାର କିଲୋମିଟର ଦୂରରେ ବସିଥିବା ଆମେରିକା ଏହି ପୂରା ଖେଳକୁ ଦେଖୁଛି।
ସେ ସିଧା ସିଧା କିଛି କରେ ନାହିଁ, କିନ୍ତୁ ଏକ ବ୍ୟାକଡୋର କୋଡ୍ ମାଧ୍ୟମରେ ଇଞ୍ଜିନର ଶକ୍ତିକୁ ସୀମିତ କରିଦିଏ। ଭାରତର ବିମାନଗୁଡ଼ିକ ଉଡ଼ନ୍ତି, କିନ୍ତୁ ସେଗୁଡ଼ିକର ଶକ୍ତି ଅଧା ହିଁ ରହେ। ଚୀନ ଭଳି ଶତ୍ରୁ ପାଇଁ ଏହି ସୁବିଧା ଯୁଦ୍ଧର ପାସାକୁ ଓଲଟାଇ ଦେବା ପାଇଁ ଯଥେଷ୍ଟ। ଭବିଷ୍ୟତରେ ଆଉ ଏକ ସମ୍ଭାବନା ଆହୁରି ଆଶ୍ଚର୍ଯ୍ୟଜନକ ହୋଇପାରେ। ଯେତେବେଳେ ଭାରତ ବିଶ୍ୱରେ ସବୁଠାରୁ ବଡ଼ ଉଭୟତ ଅର୍ଥନୈତିକ ଶକ୍ତି ହେବ, ପାଶ୍ଚାତ୍ୟ ଦେଶଗୁଡ଼ିକ ଚାହାନ୍ତି ଭାରତ କେବେ ମଧ୍ୟ ତାର ନିଜର ଶକ୍ତିରେ ସୁପର ପାର ହେବା ଉଚିତ ନୁହେଁ। ଏହି ପରିସ୍ଥିତିରେ ତେଜସ୍ MK2 ଓ ଅନ୍ୟ ଦେଶୀ ପ୍ରୋଜେକ୍ଟଗୁଡ଼ିକ ଉପରେ ଆମେରିକାର ଟେକ୍ନୋଲୋଜିକାଲ ନିୟନ୍ତ୍ରଣ ଏକ ଅଦୃଶ୍ୟ ସାଙ୍କୁଳି ପରି ହେବ, ଯାହା ଭାରତକୁ ବାରମ୍ବାର ନଇଁ ପକାଇବ। ପ୍ରତ୍ୟେକ ଥର ଯେତେବେଳେ ଭାରତ ସ୍ୱାଧୀନ ବୈଦେଶିକ ନୀତି ଗ୍ରହଣ କରିବାକୁ ଚାହେ, ଯେମିତି ରୁଷିଆ ସହ ବଡ଼ ପ୍ରତିରକ୍ଷା ଚୁକ୍ତି କିମ୍ବା ଇରାନ ସହ ଇନ୍ଧନ ଚୁକ୍ତି, ଆମେରିକା ଏହି ଡିଜିଟାଲ ନିୟନ୍ତ୍ରଣକୁ ଏକ ଲୁଚାଇ ରଖାଯାଇଥିବା ଅସ୍ତ୍ର ଭାବେ ବ୍ୟବହାର କରିବ। ଆଉ ସବୁଠାରୁ ଗଭୀର ଭବିଷ୍ୟବାଣୀ ହେଉଛି, ଆଗାମୀ ଦଶନ୍ଧିଗୁଡ଼ିକରେ ଯୁଦ୍ଧ ଏକ ନୂଆ ମୁହଁ ଦେଖାଇବ। ସେତେବେଳେ ଯୁଦ୍ଧ ବିମାନଗୁଡ଼ିକ ଆକାଶରେ ଶତ୍ରୁ ସହ ମାତ୍ର ଲଢ଼ିବେ ନାହିଁ, ସେମାନଙ୍କର ପ୍ରକୃତ ଯୁଦ୍ଧ ଶକ୍ତର ରହସ୍ୟମୟ ଜଗତରେ ହେବ। ସେହି ସମୟରେ ଭାରତକୁ ନିଷ୍ପତ୍ତି ନେବାକୁ ହେବ, ତାର ଆକାଶ ଶକ୍ତିର ଚାବିକୁ ଅନ୍ୟର ହାତରେ ରଖିବା ନା ନିଜର ପୂର୍ଣ୍ଣ ଟେକ୍ନୋଲୋଜିର ମାଲିକ ହୋଇ ନୂଆ ଯୁଗର ଇତିହାସ ଲେଖିବା। ଆଗାମୀ ବର୍ଷଗୁଡ଼ିକରେ ଭାରତ ଅନିବାର୍ଯ୍ୟ ଭାବେ ତାର ସ୍ୱଦେଶୀ ଇଞ୍ଜିନ ପ୍ରୋଗ୍ରାମକୁ ତ୍ରାନ୍ତ କରିବ କି? କାରଣ ଯଦି ତାହା ନ ହୁଏ, ତେବେ 2034 ଆସିବା ସମୟରେ ଭାରତର ଆକାଶରେ ଶହ ଶହ ତେଜସ୍ MK2 ଉଡ଼ୁଥିଲେ ମଧ୍ୟ ସେଗୁଡ଼ିକର ପ୍ରକୃତ ପାଇଲଟ ଦୂର ଆମେରିକାର ପ୍ରୟୋଗଶାଳାରେ ବସି ରହିଥିବ। ତେବେ ବନ୍ଧୁମାନେ, ଏହା ଉପରେ ତୁମର ମତ କ'ଣ? ଭିଡିଓ ପସନ୍ଦ ହେଲେ ଲାଇକ୍ କରନ୍ତୁ ଏବଂ ଏଭଳି ଆହୁରି ଭିଡିଓ ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ସିମ୍ବଲକୁ ମଧ୍ୟ ଆକ୍ଟିଭେଟ୍ କରନ୍ତୁ, ଯାହା ଫଳରେ ଆମର ଭିଡିଓଗୁଡ଼ିକୁ ମିସ୍ ନ କରି ତୁମେ ପ୍ରଥମେ ଦେଖିପାରିବ।